ସାଙ୍ଗ ବନ୍ଧୁ ଗଣ ମାନେ ଆପଣମାନଙ୍କୁ ମୁଁ ସ୍ୱାଧୀନତା ଦିବସରେ ଆଉ ଉପଲକ୍ଷେ ବୁନ୍ଦିଆ ଆଉ ଲଡ଼ୁ ଆପଣଙ୍କୁ ବାଣ୍ଟିବା ପାଇଁ ମୁଁ ଅଭିଯୋଗ କରୁଛି ଆପଣଙ୍କ ପ୍ରଧାନ ଶିକ୍ଷକଙ୍କ ନିକଟରେ। क्या ये क्या बक रहे हो मादरचोद? ଜୟଯୁକ୍ତ ଜୟ ଆଜ୍ଞା। ଆଉ ଏଇଠି ଦେଖନ୍ତୁ ମୋ ଫ୍ରେଣ୍ଡ ଲିଷ୍ଟରେ ଜଣେ ବନ୍ଦା ଅଛି ଯାହା ନାଁ ହେଉଛି ମିଷ୍ଟର ଗୁଗୁ। ମିଷ୍ଟର ଗୁଗୁ କାହିଁକି ଲେଖୁଥିଲ ମିଷ୍ଟର ଗୁହ ଲେଖିଦେଲଣି ଗୋଟେ ଭଲ ଗୋଟେ ଭଲ ହେଇଥାନ୍ତା। ଓହ ଦେଖ ଷ୍ଟାଇଲ ଦେଖ ପିଲାର ଆମର ଗେମ୍ ପ୍ଲେ ଖଣ୍ଡିଆ ଭରର ନାହିଁ। ଆଉ ସାଙ୍ଗମାନେ ଏଇଠି ଆମର ଗୋଟେ ଏୟାରଡ୍ରପ୍ଟା ଆସିଛି 475 ଟଙ୍କାରେ ଜମାରୁ ଗୋଟେ କିଡ଼ନୀ ଦୁଇଟା ଅଣ୍ଡା ବିକିଦେଲେ ଆମର ଆସିଯିବ क्या ये क्या बक रहे हो मादरचोद? ତା କ'ଣ ଏଇଭଳିଆ ମୁଁ 6ଟା ଉଠେଇଦେବି। ଆଉ ଟିକେ ଦେଖନ୍ତୁ ଆମ କ୍ରିମିନାଲଟା କେମିତି ପୁରା ମୁହଁ ଫାଡ଼ି ଫାଡ଼ିକା ଦେଖୁଛନ୍ତି। ତ ଆପଣମାନଙ୍କର କ'ଣ ହାଲଚାଲ ମୋତେ ଟିକେ କମେଣ୍ଟରେ କୁହନ୍ତୁ। ଆପଣ ତ କିଛି କମେଣ୍ଟ କିଛି କରୁନାହାନ୍ତି ଆଉ। ଏସବୁ ଖେଳିବା କଥା ନୁହେଁ। ଗେମ୍ ଫେମ୍ ବହୁତ ଖରାପ ଜିନିଷ। ଏବେ ସବୁ ପିଲା ମୋତେ କହୁଥିବେ କି ଭାଇ ତମେ କାହିଁକି ଖେଳୁଛ? ଆରେ ତମେ ବୁଝିପାରୁନ, ତମେ ସବୁ ଏବେ ଛୋଟ ଛୁଆ, ମୁଁ ହେଲି ବଡ଼ ଛୁଆ। ମୁଁ ଖେଳିଲେ କିଛି କଥା ନାହିଁ, ତମେ କିନ୍ତୁ ଖେଳନି ହେଲା। ଆଖି ପାଖି ଖରାପ ହେବ, ବାପା ମାଆଙ୍କର ପଇସା ଯିବ, ଚଷମା ଫସମା କିଣିବା ପାଇଁ ପଡ଼ିବ। ତମେ ନ ଖେଳିଲେ ଚଳିବ। ମୁଁ ଏଇଠି ଗୋଟେ ବଣ୍ଡଲ ପିନ୍ଧେଇବି ଯେଉଁଟାକି ଆପଣ କମେଣ୍ଟରେ କୁହନ୍ତୁ ଏ ବଣ୍ଡଲଟା କେମିତି ଲାଗୁଛି। ଗୋଟେ ମିନିଟ୍ କେହି ବାହାରକୁ ଯାଉନି। ଗୋଟେ ମିନିଟ୍ ମୁଁ ବଣ୍ଡଲଟା ପିନ୍ଧେଇ ସାରେ। ନେଟ୍ର କମି ଅଛି ନା କ'ଣ? ବାପାଙ୍କର 6-6ଟା ରେଳ ଚାଲିଛି, ମୋର 4-4ଟା ୱାଇଫାଇ ଲାଗିଛି ଘରେ। କେତେ मतलब ये जो फिर वही बात आ जाएगी, जो गरीब हो ना आदमी, यो साला अपनी आदत से गरीब। କୁହନ୍ତୁ ମୁଁ ତ ଲେଖିବାକୁ ଚାହେଁ ଏ ବଣ୍ଡଲଟା କେମିତି। ଆଉ ଏଇଟା ହେଉଛି ଆମ ଗିଲ୍ଡ ଯେଉଁଟାକି ଭିଜି ଫ୍ଲାକ୍ସି ନାମରେ ଅଛି। ଆଉ ଆପଣମାନେ ଭାବିଦେବେନି କି ଏଇଟା ଭିଜି ଗିଲ୍ଡଟା, କାହିଁକିନା ଏଠି ସବୁ ଆମେ ଭିଜି ମାନଙ୍କର ହିଁ ଫ୍ୟାନ୍, ବାସୁ ଗେମରଙ୍କର ବହୁତ ବଡ଼ ବଡ଼ ଫ୍ୟାନ୍। ସେଥିପାଇଁ ଆମେ ଆଉ ଗୋଟେ ଗିଲ୍ଡ ଖୋଲିଛୁ ଭିଜି ଫ୍ଲାକ୍ସି ନାମର। ଇଏ ହେଉଛନ୍ତି ଆମ ଗିଲ୍ଡର ଲିଡର, ଯିଏକି 7 ଲେବଲ୍ ଅଛି କିନ୍ତୁ ଆଇଡିରେ ଯାଉନି। ଆଇଡି ବହୁତ ଖତରନାକ, ତାଙ୍କର ଗେମ୍ ପ୍ଲେ ବି ବହୁତ ଖତରନାକ। କୁକୁର ଭଳିଆ ଦୌଡ଼େ ଦୌଡ଼େ ମାରିବେ, ରାସ୍ତା ମଝିରେ ମୁତି ଦେବ, ରାସ୍ତା ମଝିରେ ହଗିଦେବ, ଏମିତି ମାରିବେ। ଠିକ୍ ଅଛି, ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।